ଆଦ୍ୟକାଳୀନ ନଦୀ ଉପତ୍ୟକା ସଭ୍ୟତାର ଅବଦାନ। ପ୍ରାୟ 4000ରୁ 3000 ପୂର୍ବ ମଧ୍ୟରେ ପୃଥିବୀର ଏକାଧିକ ଅଞ୍ଚଳରେ ମାନବ ସଭ୍ୟତାର ବିକାଶ ଦେଖିବାକୁ ମିଳିଲା। ମୋଟାମୋଟି ଉକ୍ତ ସମୟାବଧିରେ ଗଢ଼ି ଉଠିଥିବା 4ଗୋଟି ଆଦ୍ୟକାଳୀନ ସଭ୍ୟତାର ଆବିଷ୍କାର ହୋଇଛି। ସେଗୁଡ଼ିକ ମେସୋପୋଟାମିଆ ଏବଂ ବେବିଲୋନିଆର ଟାଇଗ୍ରିସ୍ ନଦୀ ଉପତ୍ୟକାର ସଭ୍ୟତା, ପ୍ରାଚୀନ ଭାରତ, ସିନ୍ଧୁ ଏବଂ ଗଙ୍ଗା ନଦୀ ଉପତ୍ୟକାର ଏବଂ ପ୍ରାଚୀନ ଚୀନ ୟେଲୋ ବା ହୋୟାଂହ ନଦୀ ଉପତ୍ୟକାର ନଦୀ ଉପତ୍ୟକା ସଭ୍ୟତା ନାମରେ ଅଭିହିତ କରାଯାଏ। ନଦୀ ଉପତ୍ୟକାର ସାଙ୍ଗ ସଭ୍ୟତା। ଏହି ସଭ୍ୟତା ଗୁଡ଼ିକ ବିଭିନ୍ନ ନଦୀ ଉପତ୍ୟକାରେ ଗଢ଼ି ଉଠିଥିବାରୁ ସେଗୁଡ଼ିକୁ ସାଧାରଣତଃ ଆଦ୍ୟକାଳୀନ ନଦୀ ଉପତ୍ୟକା ସଭ୍ୟତା ନାମରେ ଅଭିହିତ କରାଯାଏ। ତମ୍ବା ଏବଂ ଟିଣର ମିଶ୍ରଣ ପ୍ରସ୍ତୁତ ବ୍ରୋଞ୍ଜ ବ୍ୟବହାର କାରଣରୁ ଏହି ସଭ୍ୟତା ଗୁଡ଼ିକ ସମ୍ଭବ ହୋଇପାରିଥିଲା। ଧାତୁର ବ୍ୟବହାର ଆଧାରରେ ସେ ସବୁଗୁଡ଼ିକୁ ବ୍ରୋଞ୍ଜ ଯୁଗୀୟ ସଭ୍ୟତା ନାମରେ ମଧ୍ୟ ଚିହ୍ନିତ କରାଯାଏ। ବ୍ରୋଞ୍ଜ ଯଦିଓ ତମ୍ବା ଏବଂ ଟିଣ ମିଶ୍ରଣ, ଏହା ଉଭୟ ଧାତୁ ଅଧିକ ଶକ୍ତ। ବ୍ରୋଞ୍ଜ ଯଦିଓ ତମ୍ବା ଏବଂ ଟିଣ ମିଶ୍ରଣ, ଏହା ଉଭୟ ଧାତୁରୁ ଅଧିକ ଶକ୍ତ। ଫଳରେ ଲୌହ ବ୍ୟବହାର ପୂର୍ବରୁ ବ୍ରୋଞ୍ଜ ଏକ ବିକଶିତ ସଭ୍ୟତାର ଉନ୍ମେଷରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ମଣିଷ ବ୍ରୋଞ୍ଜ ତିଆରି ଉପକରଣକୁ ବ୍ୟବହାର କରି କୃଷି, ନିର୍ମାଣ ଏବଂ ସର୍ବୋପରି ଉପକରଣ ତିଆରି କ୍ଷେତ୍ରରେ ପ୍ରଭୂତ ଉନ୍ନତି ସାଧନ କଲା। ଅର୍ଥାତ୍ ବ୍ରୋଞ୍ଜର ବ୍ୟବହାର ପୂର୍ବରୁ ମଣିଷ ତମ୍ବା ଓ ଟିଣର ବ୍ୟବହାର ଜାଣିଥିଲା ଏବଂ ଉଭୟ ଧାତୁକୁ ଉପକରଣ ତିଆରି ସକାଶେ ବ୍ୟବହାର କରୁଥିଲା। ଯଦିଓ ସେହି ଉପକରଣ ବ୍ରୋଞ୍ଜ ନିର୍ମିତ ଉପକରଣ ତୁଳନାରେ ଶକ୍ତିଶାଳୀ ନଥିଲା, ଫଳରେ ପ୍ରାକ୍ ବ୍ରୋଞ୍ଜ କାଳୀନ ବିକାଶ ଖୁବ୍ ସୀମିତ ଥିଲା। ଇଜିପ୍ଟ ବା ମିଶର ସଭ୍ୟତା। ଇଜିପ୍ଟ ବା ମିଶର ସଭ୍ୟତା। ପ୍ରାଚୀନ ଇଜିପ୍ଟ ନାଇଲ ବା ଓଡ଼ିଆରେ କହିଲେ ନୀଳ ନଦୀର ଉପତ୍ୟକାରେ ପ୍ରାୟ 3100 ଖ୍ରୀଷ୍ଟପୂର୍ବରେ 3100 ଖ୍ରୀଷ୍ଟପୂର୍ବରେ ଏକ ବିଶାଳ ସଭ୍ୟତା ବିକାଶ ଲାଭ କରିଥିଲା। ନୀଳ ନଦୀ ବିନା ଇଜିପ୍ଟ ଜଳଶୂନ୍ୟ ମରୁଭୂମି ହୋଇଥାନ୍ତା। ଏହି କାରଣରୁ ଇଜିପ୍ଟକୁ ନୀଳ ନଦୀର ଦାନ ବୋଲି କୁହାଯାଏ। ପ୍ରତିବର୍ଷ ନଦୀ ବନ୍ୟା ସୃଷ୍ଟି କରେ ଏବଂ ବନ୍ୟା ଶେଷରେ ଜମା ହୋଇଥିବା ପଟୁ ମାଟି ଅନ୍ତତଃ 2 ଫସଲ ଉତ୍ପାଦନ ପାଇଁ ସହାୟକ ହୁଏ। ନଦୀ ଜଳକୁ ନିୟନ୍ତ୍ରଣ କରି ଜଳସେଚନ କରିହୁଏ। ଗମନାଗମନ ପାଇଁ ନଦୀ ପଥର ଉପଯୋଗ ସମ୍ଭବ ହୁଏ। ପ୍ରାଚୀନ ଇଜିପ୍ଟ ଏହି ଆଧାରରେ ସେଠାରେ ଏକ ବିସ୍ତୃତ ସଭ୍ୟତା ସୃଷ୍ଟି କରିପାରିଥିଲା। ସେ ସଭ୍ୟତା ନୀଳ ନଦୀ ପଥରେ ଗମନାଗମନ ସୁବିଧା ସୃଷ୍ଟି କରି ଏକ ବିଶାଳ ରାଜ୍ୟ ଉପରେ ଇଜିପ୍ଟର ଏକତ୍ରୀକରଣ ନିମନ୍ତେ ସାହାଯ୍ୟ କରିଥିଲା। ପୁଣି ଭୂମଧ୍ୟ ସାଗର ଓ ମରୁଭୂମି ପରିବେଷ୍ଟିତ ହୋଇଥିବାରୁ ଇଜିପ୍ଟ ବାହ୍ୟ ଶତ୍ରୁର ଅନୁପ୍ରବେଶ ପାଇଁ ଅନୁକୂଳ ନଥିଲା। ପ୍ରାକୃତିକ ପରିବେଶ ଓ ସୁରକ୍ଷା ଉପଲବ୍ଧ ହେବାରୁ ଇଜିପ୍ଟ ସଭ୍ୟତା କେବଳ ବିକାଶ ଲାଭ କରି ଆଦ୍ୟକାଳୀନ ନଦୀ ଉପତ୍ୟକା ସଭ୍ୟତାର ଅବଦାନ ଥିଲା। ଲୋକ ଭୟ ନିବୃତ୍ତ ହୋଇ ଏକ ଆଶାବାଦୀ ଦୃଷ୍ଟିକୋଣ ରଖୁଥିଲେ, ଯାହା ତାର ତତ୍କାଳୀନ ବିକଶିତ ନିର୍ମାଣ କୌଶଳ ଓ ଉନ୍ନତ କଳା ଭାସ୍କର୍ଯ୍ୟରେ ପ୍ରତିଫଳିତ ହୋଇଥିଲା। ଇଜିପ୍ଟ ସଭ୍ୟତା ଏକ ବିଶାଳ ରାଜ୍ୟ ଉପରେ ବିକଶିତ ହେବା କାରଣରୁ ସେଠାରେ ପ୍ରାୟ 3100 ଖ୍ରୀଷ୍ଟପୂର୍ବରୁ 30 ଖ୍ରୀଷ୍ଟପୂର୍ବ ମଧ୍ୟରେ 31 ଗୋଟି ରାଜବଂଶ ଶାସନ କରିଥିଲେ ଏବଂ ରାଜ୍ୟ ଶାସନରେ ନିରନ୍ତରତା ଦେଖିବାକୁ ମିଳିଥିଲା।
ଏହି ରାଜବଂଶ ଗୁଡ଼ିକ ମୋଟ 8ଟି ପର୍ଯ୍ୟାୟରେ ବିଭକ୍ତ କରାଯାଏ। ଏହି ରାଜବଂଶ ଗୁଡ଼ିକୁ ମୋଟ 8ଟି ପର୍ଯ୍ୟାୟରେ ବିଭକ୍ତ କରାଯାଏ। ପ୍ରଥମ ରାଜବଂଶର ପ୍ରତିଷ୍ଠାତା ଥିଲେ ରାଜା ମେନେସ୍। ତାଙ୍କ ରାଜତ୍ୱ କାଳରେ ଇଜିପ୍ଟର ଏକତ୍ରୀକରଣ ହୋଇଥିଲା। ଗ୍ରୀକବୀର ଆଲେକଜାଣ୍ଡାର ଥିଲେ ଏହାର ଶେଷ ରାଜବଂଶ ଦାୟଦ। ସେ 332 ଖ୍ରୀଷ୍ଟପୂର୍ବରେ ସିଂହାସନ ଆରୋହଣ କରିଥିଲେ। ଇଜିପ୍ଟ ରାଜାଙ୍କୁ ଫେରୋହ ବୋଲି କୁହାଯାଉଥିଲା। ସେ ତାଙ୍କ ପରିବାର ବର୍ଗକୁ ନେଇ ଶାସନ କରୁଥିଲେ। ଶାସନରେ ତାଙ୍କର ଏକାଧିକ ରହିଥିଲା। ତାଙ୍କୁ ଈଶ୍ୱରଙ୍କ ମାନବ ରୂପ ମନେ କରାଯାଉଥିଲା। ଏହି ଆଧାରରେ ପ୍ରଜାଙ୍କର ସମ୍ପତ୍ତି, ସମୃଦ୍ଧି, ସୁରକ୍ଷା ଏବଂ ଜୀବନ ତାଙ୍କ ଦୟା ଉପରେ ନିର୍ଭରଶୀଳ ଥିଲା। ପ୍ରଜାଙ୍କଠାରୁ ଉତ୍ପାଦନ ଏକ ପଞ୍ଚମାଂଶ କର ଅସୁଲ କରାଯାଉଥିଲା। ପ୍ରଜାଙ୍କୁ ବିନା ପାଉଣାରେ ବେଠି ମଧ୍ୟ ଖଟିବାକୁ ପଡୁଥିଲା। ପ୍ରଜାଙ୍କ ଠାରୁ ଅସୁଲ କର ଓ ଶ୍ରମର ଉପଯୋଗ କରି ରାଜା ବିଶାଳ ପ୍ରାସାଦ ଓ ଅନ୍ୟାନ୍ୟ ଭବ୍ୟ ନିର୍ମାଣ ମାନ କରିଥିଲେ। ଇଜିପ୍ଟ ସଭ୍ୟତାରେ ଧର୍ମର ଖୁବ୍ ମହତ୍ତ୍ୱ ରହିଥିଲା। ରାଜ୍ୟ ଶାସନରୁ ଆରମ୍ଭ କରି ସାମାଜିକ ଜୀବନ ଯାଏଁ ସବୁ କ୍ଷେତ୍ରରେ ଧର୍ମର ପ୍ରଭୁତ୍ୱ ଦେଖିବାକୁ ମିଳିଥିଲା। ଇଜିପ୍ଟର ଦେବାଦେବୀଙ୍କ ବିଭିନ୍ନ ଜୀବଜନ୍ତୁ, ମଣିଷ ତଥା ପ୍ରାକୃତିକ ଶକ୍ତି ଉପରେ ଚିହ୍ନିତ କରାଯାଉଥିଲା। ରେ ଅର୍ଥାତ୍ ସୂର୍ଯ୍ୟ ଥିଲେ ପ୍ରମୁଖ ଦେବତା। ପ୍ରାଚୀନ ଇଜିପ୍ଟରେ ଜୀବନକୁ ନେଇ ଏକ ସ୍ପଷ୍ଟ ଧାର୍ମିକ ଧାରଣା ରହିଥିଲା। ଜୀବନ, ବିଶେଷ କରି ରାଜାଙ୍କ ଜୀବନ ଅବିନାଶୀ। କାଳକ୍ରମେ ରାଜବଂଶର ଅନ୍ୟ ସଦସ୍ୟ ଏବଂ ସମ୍ଭ୍ରାନ୍ତ ଅଭିଜାତ ବର୍ଗର ଲୋକଙ୍କୁ ମଧ୍ୟ ଅବିନାଶୀ ମନେ କରାଗଲା। ମୃତ୍ୟୁ ପରେ ସେମାନଙ୍କୁ କବର ଦେଲା ବେଳେ ଖାଦ୍ୟ, ପାନୀୟ ଓ ଗହଣା ଗାଣ୍ଠି ଆଦି ସାଙ୍ଗରେ ରଖାଯାଉଥିଲା। ଅନେକ ସମୟରେ ରାଜାଙ୍କର ପ୍ରିୟ ଘୋଡ଼ା ଏବଂ ଚାକରକୁ ମଧ୍ୟ ହତ୍ୟା କରି ମୃତ୍ୟୁ ଶରୀର ପାଖରେ ରଖାଯାଇଥିଲା ଏବଂ କବର ଉପରେ ପିରାମିଡ୍ ନାମରେ ଭବ୍ୟ ନିର୍ମାଣ କରାଯାଉଥିଲା। ପିରାମିଡ୍ ମଧ୍ୟରେ ଅଧିକ ଭବ୍ୟ ହେଲା କାଏରୋ ନିକଟସ୍ଥ ଗିର୍ଜାଠାରେ ଥିବା 3 ଜଣ ରାଜାଙ୍କ ପିରାମିଡ୍। ଏଠାକାର ବୃହତ୍ତମ ପିରାମିଡ୍ ହେଉଛି ଖୁଫୁର ଉଚ୍ଚତା 481 ଫୁଟ। ଏଥିରେ 23 ଲକ୍ଷରୁ ଅଧିକ ବିଶାଳ ପଥରର ବ୍ୟବହାର ହୋଇଛି। ପଥର ଗୁଡ଼ିକର ହାରାହାରି ଓଜନ ହେବ 2.5 ଟନ୍। ଗ୍ରୀକ୍ ଐତିହାସିକ ହେରୋଡୋଟସଙ୍କ ମତରେ ଏହାର ନିର୍ମାଣରେ ଲକ୍ଷେ ଲୋକ ନିୟୋଜିତ ହୋଇଥିଲେ ଏବଂ ସେମାନଙ୍କୁ ଦୀର୍ଘ 20 ବର୍ଷ ଧରି ପରିଶ୍ରମ କରିବାକୁ ପଡ଼ିଥିଲା। ପିରାମିଡ୍ ଏବଂ ତହିଁରେ ଥିବା ସାମଗ୍ରୀଗୁଡ଼ିକରୁ ଇଜିପ୍ଟ ସଭ୍ୟତାର ଇତିହାସ ରଚନା ନିମନ୍ତେ ଅନେକ ତଥ୍ୟ ମିଳିଥାଏ। ପିରାମିଡ୍ର ଭବ୍ୟତାରୁ ତତ୍କାଳୀନ ନିର୍ମାଣ କୌଶଳ, କୃଷି ଉତ୍ପାଦନ ତଥା ପ୍ରଜା ଉପରେ ଥିବା କର ଭାର ଆଦି ସମ୍ବନ୍ଧରେ ଧାରଣା କରିହୁଏ। ପ୍ରାଚୀନ ଇଜିପ୍ଟ ସଭ୍ୟତାରେ ଲେଖନ ପ୍ରଣାଳୀର ବିକାଶ ହୋଇଥିଲା, ଯଦିଓ ତା ପୂର୍ବରୁ ମେସୋପୋଟାମିଆରେ ଲେଖନ ବ୍ୟବସ୍ଥା ବିକାଶ ଲାଭ କରିସାରିଥିଲା। ସମ୍ଭବତଃ ଇଜିପ୍ଟବାସୀ ମେସୋପୋଟାମିଆରୁ ଲେଖା ଶିଖିଥିଲେ, ଯଦିଓ ସେମାନଙ୍କ ଲିପି ସ୍ୱତନ୍ତ୍ର ଥିଲା। ସେଠାକାର ଲିପି ଥିଲା ଚିତ୍ର ସର୍ବସ୍ୱ ପିକ୍ଟୋଗ୍ରାଫିକ୍। ତାକୁ ହେରୋଗ୍ଲିଫ୍ କୁହାଯାଉଥିଲା। ଗ୍ରୀକ୍ ଭାଷାରେ ଏହାର ଅର୍ଥ ହେଲା ପବିତ୍ର ଲେଖନ। ଲେଖନ ପାଇଁ ବ୍ୟବହୃତ ବର୍ଣ୍ଣକୁ ପାପିରସ୍ କୁହାଯାଉଥିଲା। ଗ୍ରୀକ୍
ଗ୍ରୀକ୍ ଭାଷାରେ ଏହାର ଅର୍ଥ ହେଲା ପବିତ୍ର ଲେଖନ। ଲେଖନ ପାଇଁ ବ୍ୟବହୃତ ପର୍ଣ୍ଣକୁ ପାପିରସ୍ କୁହାଯାଉଥିଲା। ତାହାରି ଆଧାରରେ ପେପର କାଗଜ ଶବ୍ଦ ଉତ୍ପତ୍ତି। ପ୍ରାଚୀନ ଇଜିପ୍ଟରେ ସାହିତ୍ୟରେ ବିବିଧତା ରହିଲା। ମନ୍ତ୍ର, କିମ୍ବଦନ୍ତୀ, ମ୍ୟାଜିକ୍, ଫର୍ମୁଲା, ଯାତ୍ରା, ବୃତ୍ତାନ୍ତ ଏବଂ ଉପଦେଶାତ୍ମକ ରଚନା ଆଦି ସାହିତ୍ୟରେ ରହିଥିଲେ। ପ୍ରାଚୀନ ଇଜିପ୍ଟ ଇତିହାସ ରଚନା ନିମନ୍ତେ ଏହି ସାହିତ୍ୟ ତଥ୍ୟ ପ୍ରମାଣ ଉପରେ ଖୁବ୍ ଉପାଦେୟ ସିଦ୍ଧ ହୁଏ। ତହିଁରେ ତତ୍କାଳୀନ ସାମାଜିକ, ରାଜନୈତିକ ତଥା ଆର୍ଥିକ ଜୀବନ ସମ୍ବନ୍ଧରେ ଅନେକ କିଛି ଧାରଣା ରାଜନୈତିକ ତଥା ଆର୍ଥିକ ଜୀବନ ସମ୍ବନ୍ଧରେ ଅନେକ କିଛି ଧାରଣା କରିହୁଏ। ମେସୋପଟାମିଆ ସଭ୍ୟତା। ମେସୋପଟାମିଆ ଶାବ୍ଦିକ ଅର୍ଥ ହେଲା ଦୁଇଟି ନଦୀର ମଧ୍ୟଭାଗ। ଗ୍ରୀକରେ ମେସୋ ଅର୍ଥ ମଧ୍ୟଭାଗ ଏବଂ ପଟାମସ୍ ଅର୍ଥ ନଦୀ। ନଦୀ ଦୁଇଟି ହେଲା ବର୍ତ୍ତମାନର ଇତିହାସରେ ପ୍ରବାହିତ ଟାଇଗ୍ରିସ୍ ଏବଂ ୟୁଫ୍ରେଟିସ୍। ପ୍ରାୟ 3500 ଖ୍ରୀଷ୍ଟପୂର୍ବରେ ମେସୋପଟାମିଆରେ ଏକ ଉନ୍ନତ ନଗର ସଭ୍ୟତା ବିକାଶ ହୋଇଥିଲା, ଯାହାର ବୈଶିଷ୍ଟ୍ୟ ହେଲା ଆର୍ଥିକ ସମ୍ପନ୍ନତା, ସମୃଦ୍ଧ ଭାଷା, ସାହିତ୍ୟ ଏବଂ ନଗର କୈନ୍ଦ୍ରିକତା। ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରେ ଏକ ନିବିଡ଼ ଅନୁପୂରକତା ଥିଲା। ଉଦାହରଣ ସ୍ୱରୂପ, ଉତ୍ପାଦକତାରେ ଅଭିବୃଦ୍ଧି ଓ ତର୍ଜନିତ ଆର୍ଥିକ ସମ୍ପନ୍ନତା ଯୋଗୁଁ ନଗରଗୁଡ଼ିକ ଗଢ଼ି ଉଠିଥିଲା ଏବଂ ନଗର ସାମାଜିକ ଜୀବନ କୃଷିରେ ସୀମିତ ହୋଇ ରହିଲା ନାହିଁ। ଅନ୍ୟାନ୍ୟ ଗତିବିଧି ଯେମିତି ପ୍ରଶାସନିକ ସେବା, ଧାର୍ମିକ ଅନୁଷ୍ଠାନ, ମନୋରଞ୍ଜନ ତଥା ବାଣିଜ୍ୟ ବେପାର ଆଦି ପାଇଁ ନଗର ପ୍ରମୁଖ କେନ୍ଦ୍ର ହେଲା। ଅବସର ବିନୋଦର ମାଧ୍ୟମ ଭାବରେ କଳା ସାହିତ୍ୟର ଏବଂ ବିକାଶ ହେଲା। ଅବସର ବିନୋଦର ମାଧ୍ୟମ ଭାବରେ କଳା ସାହିତ୍ୟର ମଧ୍ୟ ବିକାଶ ହେଲା ଏବଂ ଏକ ଲେଖକ ଓ ବୌଦ୍ଧିକ ବର୍ଗର ଉଦୟ ହେଲା। ଆଜି ତତ୍କାଳୀନ ଲିଖିତ ସାମଗ୍ରୀ ଏବଂ କଳାକୃତିର ଅବଶେଷ ମେସୋପଟାମିଆ ସଭ୍ୟତାର ଇତିହାସ ଲେଖନ ପାଇଁ ଆବଶ୍ୟକ ତଥ୍ୟ ପ୍ରମାଣ ଯୋଗାନ୍ତି। ଜଳବାୟୁ ଦୃଷ୍ଟିରୁ ମେସୋପଟାମିଆ ସଭ୍ୟତାକୁ ଦୁଇଟି ଭୌଗୋଳିକ କ୍ଷେତ୍ରରେ ବିଭକ୍ତ କରାଯାଏ। ସୁମେରୁ ବା ଦକ୍ଷିଣ କ୍ଷେତ୍ର ଏବଂ ଆସିରିଆ ବା ଉତ୍ତର କ୍ଷେତ୍ର। ସୁମେରୁ କ୍ଷେତ୍ରରେ କୃଷି ନିର୍ମିତ ନଦୀ ଜଳସେଚନର ବିଶେଷ ମହତ୍ତ୍ୱ ରହିଥିଲା ଏବଂ ଆସିରିଆରେ କୃଷି ବୃଷ୍ଟିଜଳ ଏବଂ କୂପ ମଧ୍ୟରେ ବିଶେଷ ନିର୍ଭରଶୀଳ ଥିଲା। ପ୍ରାୟ 3000 ଖ୍ରୀଷ୍ଟପୂର୍ବରେ ସୁମେରୀୟମାନେ ପ୍ରଥମ ନଗର ସ୍ଥାପନ କରିଥିଲେ। ପ୍ରଥମେ ଗବେଷକମାନେ ଉରୁକକୁ ସେଠାକାର ସର୍ବପୁରାତନ ସହର ବୋଲି ଦାବି କରିଥିଲେ। କାହାକୁ ନା? ଉରୁକକୁ। ପରେ ଜଣାପଡ଼ିଲା ଯେ ହାବୁବା ଏବଂ କବିରାହ ଆଦି ସହର ଉରୁକ ଠାରୁ ମଧ୍ୟ ପୁରାତନ। ଉର୍, ଲଗାସ୍ ଏବଂ ଏରିଡ୍ ହେଲେ ସୁମେରୀୟମାନେ ନିର୍ମାଣ କରିଥିବା ଅନ୍ୟ କେତୋଟି ଭବ୍ୟ ସହର। ଏହି ସବୁ ନଗର ସ୍ଥାପନା ଅବଧି ହେଲା ପ୍ରାୟ 2370 ରୁ 2800 ଖ୍ରୀଷ୍ଟପୂର୍ବ ମଧ୍ୟରେ। ନଗରଗୁଡ଼ିକ ମଧ୍ୟରେ ଜଳ ଓ ଜମି ପାଇଁ କୋହଳ ସୃଷ୍ଟି ହେଉଥିଲା। ଶକ୍ତିଶାଳୀ ନଗର ଜଳ ଓ ଜମି ଆଧାର କରିବା ସକାଶେ ଶାସନ ଓ ଦୁର୍ବଳ ନଗରଗୁଡ଼ିକୁ
କବ୍ଜା କରି ନେଉଥିଲେ। ପ୍ରାୟ 2370 ଖ୍ରୀଷ୍ଟପୂର୍ବରେ ଉତ୍ତର ଏସିଆର ଆକାଡିଆମାନେ ସାର୍ଗନ ନାମକ ଜଣେ ରାଜାଙ୍କ ନେତୃତ୍ୱରେ ସୁମେରୀୟ ନଗରଗୁଡ଼ିକୁ ଅଧିକାର କଲେ ଏବଂ ତେଣିକି ପ୍ରାୟ 200 ବର୍ଷ ଧରି ଆକାଡିଆମାନେ ସେଠାରେ ଶାସନ କଲେ। ଅନେକ ଝଡ଼ ଝଞ୍ଜା ପରେ ପ୍ରାୟ 2125 ଖ୍ରୀଷ୍ଟପୂର୍ବରେ 2125 ଖ୍ରୀଷ୍ଟପୂର୍ବରେ ଉର୍ ନଗର ପ୍ରାଧାନ୍ୟ ବୃଦ୍ଧି ପାଇଲା ଏବଂ ଉତ୍ତରର ନେତୃତ୍ୱରେ ସମଗ୍ର ସୁମେରୀୟ କ୍ଷେତ୍ର ଏକ ବିଶାଳ ସାମ୍ରାଜ୍ୟରେ ପରିଣତ ହେଲା। ପ୍ରାୟ 2000 ଖ୍ରୀଷ୍ଟପୂର୍ବରେ ଉର୍ ନଗରୀର ପତନ ପରେ ସୁମେରୀୟମାନଙ୍କର ପ୍ରଭୁତ୍ୱ ହ୍ରାସ ପାଇଥିଲା। ସେମାନଙ୍କ ଭାଷା ଓ ଲିପିଗୁଡ଼ିକ ମନ୍ଦିର ଦସ୍ତାବିଜରେ ସୀମିତ ହୋଇ ରହିଗଲା। ପ୍ରାୟ 1900 ଖ୍ରୀଷ୍ଟପୂର୍ବରେ ଆମରାଇଷ୍ଟମାନେ ସୁମେରରେ କ୍ଷମତା ଦଖଲ କଲେ। ବେବିଲନ ଥିଲା ସେମାନଙ୍କର ରାଜଧାନୀ। ଆମରାଇଟ୍ସଙ୍କର ପ୍ରମୁଖ ରାଜା ଥିଲେ ହାମୁରାବି। ଶାସନକାଳ 1792ରୁ 1750 ଖ୍ରୀଷ୍ଟପୂର୍ବ, ଯିଏ ପାରମ୍ପରିକ ଭାବେ ଚଳିତ ଆଇନଗୁଡ଼ିକୁ ଏକତ୍ରିତ କରି ଏକ ଲିଖିତ ରୂପ କୋଡିଫାଇ ଦେଇଥିଲେ। ଏହାକୁ ହାମୁରାବି କୋଡ୍ ଅଫ୍ ହାମୁରାବି କୁହାଯାଏ। ହାମୁରାବି କୋଡ୍ରେ ବିଭିନ୍ନ ବର୍ଗର ଲୋକଙ୍କୁ ଆଇନ ସମାନ ଦୃଷ୍ଟିରେ ଦେଖେ ନାହିଁ। ସମାନ ଅପରାଧ ପାଇଁ ଦାସମାନଙ୍କୁ ଅଭିଜାତ ବର୍ଗ ତୁଳନାରେ ଅଧିକ ଦଣ୍ଡ ବ୍ୟବସ୍ଥା କରାଏ। ସାଧାରଣତଃ ହାମୁରାବି କୋଡ୍ରେ ଦଣ୍ଡ ପରିମାଣ ମଧ୍ୟ କଠୋର। ସୁମେରୀୟ ନଗରୀରେ ଆରମ୍ଭରୁ ରାଜଶାସନ ରହିଥିଲା। ରାଜାଙ୍କୁ ପୂଜକ ରାଜା ପ୍ରିଏଷ୍ଟ କିଙ୍ଗର ମାନ୍ୟତା ପ୍ରଦାନ କରାଯାଇଥିଲା, ଅର୍ଥାତ୍ ସେ ପୂଜକ ଭାବରେ ଈଶ୍ୱରଙ୍କ ନିକଟରେ ଏବଂ ସାଧାରଣ ବର୍ଗଠାରୁ ଉଚ୍ଚତର। ମାତ୍ର ରାଜା ଉପରେ ସେ ସେନାନାୟକ ଏବଂ ଶାସନିକ ମୁଖ୍ୟ ତଥା ପ୍ରଧାନ ବିଚାରପତିର ମଧ୍ୟମ ଦାୟିତ୍ୱ ତୁଲାଉଥିଲେ। ସୁମେର ରାଜ୍ୟ କେନ୍ଦ୍ରୀକୃତ ସେଣ୍ଟ୍ରାଲିଜ୍ଡ ଥିଲା। ରାଜକୋଷ ମୁଖ୍ୟତଃ ଜମି ଜମା ବା ଭୂରାଜସ୍ୱ ଲ୍ୟାଣ୍ଡ ରେଭିନ୍ୟୁ ଉପରେ ଆଶ୍ରିତ ଥିଲା। ପ୍ରତିବର୍ଷ ପ୍ରଶାସନିକ ଅଧିକାରୀମାନେ ଜମିର ଉତ୍ପାଦକତାକୁ ଅନୁମାନ କରି କର ଧାର୍ଯ୍ୟ କରୁଥିଲେ ଏବଂ ସମୟାନୁସାରେ କର ଅସୁଲି ଉପରେ ଗୁରୁତ୍ୱ ଦେଉଥିଲେ। ନଗରଗୁଡ଼ିକର ମଧ୍ୟରେ କୋହଳ ଲାଗି ରହିଥିବାରୁ ସେନା ବ୍ୟବସ୍ଥାରେ ଅନେକ ବ୍ୟୟ ହେଉଥିଲେ। ଏହିସବୁ ଗତିବିଧି ପାଇଁ ଅନେକ ଲୋକଙ୍କୁ ରାଜାଙ୍କ ତରଫରୁ ନିଯୁକ୍ତି ମିଳୁଥିଲା। ସୁମେରୀୟମାନେ ଦେବାଦେବୀଙ୍କୁ ମଣିଷ ରୂପରେ ପୂଜା କରୁଥିଲେ, ତେଣୁ ସୁମେରୀୟ ଦେବାଦେବୀଙ୍କର ସ୍ୱାସ୍ଥ୍ୟ, କଳହପ୍ରିୟତା, କ୍ରୂରତା ତଥା ପିଲାଲିଆମି ଆଦି ମନୁଷ୍ୟୋଚିତ ଗୁଣ ସବୁ ରହୁଥିବାର କଳ୍ପନା କରାଯାଉଥିଲା। ଯଦିଓ ସୁମେରୀୟମାନେ ମୃତ୍ୟୁ ପରେ ଜୀବନରେ ବିଶ୍ୱାସ ରଖୁଥିଲେ, ସେମାନଙ୍କ ଦେବାଦେବୀଗଣଙ୍କୁ ଇହ ସଂସାରର
ସମସ୍ୟା ଗୁଡ଼ିକୁ ସମାଧାନ କରିବା ଲାଗି ପୂଜା ଆରାଧନା କରାଯାଉଥିଲା। କେବଳ ସୁମେର କାହିଁକି ସମଗ୍ର ମେସୋପୋଟାମିଆ ସଂସ୍କୃତିର ଏକ ପ୍ରମୁଖ ଉପଲବ୍ଧି ହେଲା ଜିଗୁରା। କୃତ୍ରିମ ଭାବେ ନିର୍ମିତ ଏକ ପର୍ବତାକୃତି ମନ୍ଦିର। ମନ୍ଦିରରେ ଅନେକ କୋଠରୀ ଏବଂ ବାରଣ୍ଡା ରହିଥିଲା। ଈଶ୍ୱରଙ୍କୁ ରାଜାର ମାନ୍ୟତା ଦେଇ ଜିଗୁରାତରେ ପ୍ରତିଷ୍ଠା କରାଯାଉଥିଲା। ମେସୋପୋଟାମିଆରେ 3500 ଖ୍ରୀଷ୍ଟପୂର୍ବ ତଳେ କ୍ୟୁନିଫର୍ମ ନାମରେ ଏକ ଲିପିର ବ୍ୟବହାର ହେଉଥିଲା। ଏହି ଲିପିରେ ଲିଖିତ ସାହିତ୍ୟରୁ ଆମେ ତତ୍କାଳୀନ ସମାଜ ବ୍ୟବସ୍ଥା ସମ୍ବନ୍ଧରେ ଅନେକ କଥା ଜାଣିପାରନ୍ତି। କ୍ୟୁନିଫର୍ମ ଲିପିରେ ଲିଖିତ ହାମୁରାବି କୋଡ଼ରୁ ଜଣାପଡ଼େ ଯେ ସେତେବେଳେ ସମାଜ 3ଟି ବର୍ଗରେ ବିଭକ୍ତ ଥିଲା। ଅଭିଜାତ ଓ ସାମନ୍ତ ବର୍ଗ, ନୋବେଲ୍ସ, ଧାରଣର ବର୍ଗ, କମନର୍ସ ଏବଂ ଦାସ ବର୍ଗ, ସ୍ଲେଭ୍ସ। କୋଡ଼ରେ ବହୁଳ ଭାବରେ ଋଣ, ସୁଧ, ଋଣ ଖିଲାପି ଏବଂ ସାଧାରଣ ସୁରକ୍ଷା ସମ୍ପର୍କରେ ଉଲ୍ଲେଖ ରହିଥିଲା, ଯାହା ସମାଜରେ ଟଙ୍କା ପଇସା କାରବାର ବହୁଳତାକୁ ଇଙ୍ଗିତ କରେ। ଜମି ବ୍ୟବସ୍ଥା ଏବଂ ପାରିବାରିକ କଳହ ସମ୍ପର୍କରେ ମଧ୍ୟ କୋଡ଼ରେ ଯଥେଷ୍ଟ ଉଲ୍ଲେଖ ରହିଥିଲା। ମେସୋପୋଟାମିଆରେ ପରିବାର ପିତୃସତ୍ତାତ୍ମକ ଥିଲା। କନ୍ୟାର ବିବାହ ପିତା ନିର୍ଦ୍ଧାରଣ କରୁଥିଲେ ଏବଂ ବର ପକ୍ଷକୁ ଧାର୍ଯ୍ୟ ମତେ ଯୌତୁକ ରାଶି ଦେବାକୁ ପଡୁଥିଲା। ପତ୍ନୀର ନିଃସନ୍ତାନ ବା ରୁଗ୍ଣ ହେବା ସ୍ଥିତିରେ ଦ୍ୱିତୀୟ ପତ୍ନୀ ଗ୍ରହଣ ପରମ୍ପରା ସ୍ୱୀକୃତ ଥିଲା। ସମାଜରେ ମହିଳା ଦାସୀ ଏବଂ ବେଶ୍ୟା ମଧ୍ୟ ରହିଥିଲା। ଛାଡ଼ପତ୍ର ପ୍ରଚଳନ ଥିଲା ଏବଂ ଛାଡ଼ପତ୍ର ସମୟରେ ପତ୍ନୀକୁ କିଛି ରାଶି ଦେବାର ବ୍ୟବସ୍ଥା ଥିଲା। ପତିର ଅନିଚ୍ଛା ସତ୍ତ୍ୱେ ପତ୍ନୀ ଯଦି ବ୍ୟବସାୟିକ କାର୍ଯ୍ୟରେ ଲିପ୍ତ ରହେ, ତାକୁ ବିନା ରାଶିରେ ଛାଡ଼ପତ୍ର ଦେବା ଦଣ୍ଡନୀୟ ନଥିଲା। ମେସୋପୋଟାମିଆ ସଂସ୍କୃତିରେ ଦାସ ପ୍ରଥାର ପ୍ରଚଳନ ଥିଲା। ବକେୟା ଋଣ ପରିଶୋଧ କରି ନଥିଲେ ପିତାମାତା ସ୍ୱ ସନ୍ତାନକୁ ଋଣଦାତା ଠାରେ ଦାସ ଭାବେ ଦେଇ ଦେଉଥିଲେ। କେବେ କେବେ ସମଗ୍ର ପରିବାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ ଋଣଦାତାର ଦାସତ୍ୱ ସ୍ୱୀକାର କରୁଥିଲେ। ରାଜା, ପୂଜକ, ମନ୍ଦିର ଏବଂ ସାଧାରଣ ଜନ ଘର କାମ ପାଇଁ ଦାସ ରଖି ପାରୁଥିଲେ। ଅନେକ ମନ୍ଦିରରେ ମହିଳା ଦାସୀ ରହିଥିବାର ସୂଚନା ମିଳେ। କେନାଲ ଖନନ ତଥା ଦୁର୍ଗ ତିଆରି ଆଦି କଠିନ କାମରେ ମୁଖ୍ୟତଃ ଦାସମାନଙ୍କୁ ବ୍ୟବହାର କରାଯାଉଥିଲା। ଏ ଦୃଷ୍ଟିରୁ ଦେଖିଲେ ମେସୋପୋଟାମିଆର ସମୃଦ୍ଧି ଓ ସମ୍ପନ୍ନତା ପଛରେ ଦାସମାନଙ୍କର କଠିନ ପରିଶ୍ରମ ରହିଥିବା କଥା ଜଣାପଡ଼େ। ଯଦିଓ ମେସୋପୋଟାମିଆ ସଭ୍ୟତାର ଆରମ୍ଭ ବ୍ରୋଞ୍ଜ ଯୁଗରୁ, ଏହା ଲୌହ ଯୁଗରେ ଆରମ୍ଭ ଆରମ୍ଭ 1000 ଖ୍ରୀଷ୍ଟପୂର୍ବ ମଧ୍ୟ ତିଷ୍ଠି ରହିଥିଲା। ପ୍ରାୟ 750 ଖ୍ରୀଷ୍ଟପୂର୍ବ ଆସିରିଆକୁ କେନ୍ଦ୍ରରେ ରଖି ସେଠାରେ ଏକ ବିଶାଳ ସାମ୍ରାଜ୍ୟ ସମ୍ଭବ ହୋଇପାରିଥିଲା। ସେଠାକାର ନିନେଭାସ ନଗରରେ ବିଶାଳ ରାଜପ୍ରାସାଦ ଏବଂ ଭବ୍ୟ ମନ୍ଦିରମାନେ ଶୋଭା ପାଉଥିଲେ। ସମଗ୍ର ପଶ୍ଚିମ ଏସିଆରେ ନିନେଭାକୁ ଏକ ପ୍ରସିଦ୍ଧ ସହର ମାନ୍ୟତା ମିଳିଥିଲା। ପ୍ରାୟ 7ମ ଓ 6ଠ ଶତାବ୍ଦୀରେ ଖ୍ରୀଷ୍ଟପୂର୍ବ ଉତ୍ତର ଏବଂ ପୂର୍ବରୁ ଯାଯାବରମାନେ ଆକ୍ରମଣ କରି
ନିନେଭାକୁ ଧ୍ୱଂସ କରିଥିଲେ।